ଅତୀତରେ ଘଟୁଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀ କି ଜାଣିବା ପାଇଁ ଆମେ ଇତିହାସ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଓ ଗୌରବକୁ ବହନ କରିଥାଏ। ତେବେ ଆଜି ହେଉଛି 22 ମଇ 2025 ମସିହା। ଅତୀତରେ ଆଜିର ଦିନରେ ଏମିତି ଅନେକ ଘଟଣା ଘଟିଛି ଯାହା ପରବର୍ତ୍ତୀ ସମୟରେ ଇତିହାସ ପାଲଟିଛି। ତେବେ ଆସନ୍ତୁ ନଜର ପକାଇବା ଆଜିର ଇତିହାସ ସମ୍ପର୍କରେ। ସବୁଜ ସୁନ୍ଦର ପରିବେଶରେ ଅଣୁଜୀବଙ୍କ ଠାରୁ ଆରମ୍ଭ କରି ବିରାଟକାୟ ହସ୍ତୀ, ତିମି ଓ ଜଳଜୀବ ଆଦିଙ୍କର ସମାହାରକୁ ଜୈବ ବିବିଧତା କୁହାଯାଏ। ଏଥିରୁ ଗୋଟିକର ଅଭାବରେ ଅନ୍ୟମାନେ ପରୋକ୍ଷରେ ଅବା ପ୍ରତ୍ୟକ୍ଷରେ ପ୍ରଭାବିତ ହୋଇଥାନ୍ତି। ମାନବ ସମାଜ ଏମାନଙ୍କ ଉପରେ ନିର୍ଭର କରେ। ଏଣୁ କୁହାଯାଏ ଗଛ ଲତା ସହିତ ପଶୁପକ୍ଷୀ, କୀଟ ପତଙ୍ଗ, ସରୀସୃପ ଆଦି ବଞ୍ଚି ନ ରହିଲେ ମନୁଷ୍ୟ ସମାଜ ତିଷ୍ଠି ପାରିବ ନାହିଁ। ତେବେ ଏମାନଙ୍କ ସ୍ଥାନ ସଦାସର୍ବଦା ଗୁରୁତ୍ୱପୂର୍ଣ୍ଣ। ତେଣୁ ପ୍ରତିବର୍ଷ ମେ 22 ତାରିଖକୁ ବିଶ୍ୱ ଜୈବ ବିବିଧତା ଦିବସ ଭାବେ ପାଳନ କରାଯାଏ। ଏହି ଦିନକୁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଗଛ ଲଗାଇ ପାଳନ କରନ୍ତି। 22 ମେ 1772 ମସିହାରେ ଜନ୍ମଗ୍ରହଣ କରିଥିଲେ ରାଜା ରାମମୋହନ ରାୟ। ରାୟ ବ୍ରହ୍ମ ସମାଜର ପ୍ରତିଷ୍ଠାତା, ଭାରତୀୟ ଭାଷାଗତ ପ୍ରେସର ପ୍ରବର୍ତ୍ତକ, ଜନଜାଗରଣ ଏବଂ ସାମାଜିକ ସଂସ୍କାର ଆନ୍ଦୋଳନର ପ୍ରବର୍ତ୍ତକ ଥିଲେ। ଏପରିକି ତାଙ୍କୁ ଭାରତୀୟ ନବଜାଗରଣର ଅଗ୍ରଦୂତ ଏବଂ ଆଧୁନିକ ଭାରତର ଜନକ ବୋଲି କୁହାଯାଏ। ଭାରତୀୟ ସାମାଜିକ ଏବଂ ଧାର୍ମିକ ନବଜାଗରଣ କ୍ଷେତ୍ରରେ ତାଙ୍କର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। ରାଜା ରାମମୋହନ ରାୟଙ୍କର ଜୀବନର ସବୁଠାରୁ ବଡ଼ ସଫଳତା ଥିଲା ସତୀ ପ୍ରଥାର ବିଲୋପ। ସେ ନିଜ କଠିନ ପ୍ରୟାସ ଦ୍ୱାରା ସରକାରଙ୍କ ଦ୍ୱାରା ଏହି କୁପ୍ରଥାକୁ ଅବୈଧ ଘୋଷଣା କରିଥିଲେ ଏବଂ ଶେଷରେ 1829 ମସିହାରେ ସତୀ ପ୍ରଥା ବନ୍ଦ ହୋଇଥିଲା। 22 ମେ 1912 ମସିହାରେ ଜନ୍ମଗ୍ରହଣ କରିଥିଲେ ହବର୍ଟ ଚାର୍ଲ୍ସ ବ୍ରାଉନ। ସେ ଥିଲେ ଜଣେ ଲୋକପ୍ରିୟ ଆମେରିକୀୟ ରସାୟନବିଦ। ସେ ଅର୍ଗାନ ବୋରେନ୍ସ ଉପରେ ତାଙ୍କର ରିସର୍ଚ୍ଚ ପାଇଁ 1979 ମସିହାରେ ରସାୟନ ବିଜ୍ଞାନରେ ନୋବେଲ ପୁରସ୍କାର ପାଇଥିଲେ। ପିଲାଟି ଦିନରୁ ତାଙ୍କର ବିଜ୍ଞାନ ପ୍ରତି ରହିଥିଲା ପ୍ରବଳ ଆଗ୍ରହ। କିପରି ଗ୍ରହର ଚଳନ ହେଉଥିଲା, କାହିଁକି ହେଉଥିଲା ତାହାର ତତ୍ତ୍ୱ ଜାଣିବା ପାଇଁ ସେ ସଦା ସର୍ବଦା ଅପେକ୍ଷାରତ ରହିଥିଲେ। ଏଥିପାଇଁ ସେ ରସାୟନ ବିଜ୍ଞାନ ପାଠ ପଢ଼ିଥିଲେ। ଏହାପରେ ନିଜର ରିସର୍ଚ୍ଚ ଆରମ୍ଭ କରିଥିଲେ ଏବଂ ଯେଉଁଥିରେ ତାଙ୍କୁ ଅନେକ ସଫଳତା ମଧ୍ୟ ମିଳିଥିଲା। ଜଣେ ପ୍ରମୁଖ ଭାରତୀୟ କବି, ପ୍ରବନ୍ଧକ ଏବଂ ଗୀତିକାର ଥିଲେ ଭେତୁରୀ ସୁନ୍ଦରରାମ ମୂର୍ତ୍ତି। ସେ ମୁଖ୍ୟତଃ ତେଲୁଗୁ ଏବଂ ତାମିଲ ଗୀତ ଲେଖିବା ପାଇଁ ଲୋକପ୍ରିୟ ଥିଲେ। ସେ ତେଲୁଗୁ ଏବଂ ତାମିଲ ସିନେମା ଜଗତରେ 4 ଦଶନ୍ଧିରୁ ଅଧିକ ସମୟ କଟାଇଛନ୍ତି। ତାଙ୍କ କ୍ୟାରିୟରରେ ସେ ପ୍ରାୟତଃ 100ରୁ ଉର୍ଦ୍ଧ୍ୱ ଗୀତ ଏବଂ 200ରୁ ଉର୍ଦ୍ଧ୍ୱ କବିତା ଲେଖିଛନ୍ତି। ସୁନ୍ଦରରାମଙ୍କୁ ତାଙ୍କ ଲିଖିତ ଗୀତ ପାଇଁ ଅନେକ ସମ୍ମାନରେ ସମ୍ମାନିତ କରାଯାଇଛି। ତେବେ ଦୁଃଖର ବିଷୟ ଏହା ଥିଲା ଯେ 22 ମଇ 2010 ମସିହାରେ ହାଇଦ୍ରାବାଦରେ ତାଙ୍କର ଦେହାନ୍ତ ହୋଇଥିଲା। ଭାରତୀୟ ଟେଲିଭିଜନ ଜଗତର ଜଣେ ଲୋକପ୍ରିୟ ଅଭିନେତା ଥିଲେ ଆଦିତ୍ୟ ସିଂ ରାଜପୁତ। ଆଦିତ୍ୟ ବିଭିନ୍ନ ଟିଭି ବିଜ୍ଞାପନ ଏବଂ ହିନ୍ଦୀ ଟେଲିଭିଜନ ଶୋ ଏବଂ ବଲିଉଡ୍ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। ଆଦିତ୍ୟ 19 ଅଗଷ୍ଟ 1990 ମସିହାରେ ଦିଲ୍ଲୀରେ ଜନ୍ମଗ୍ରହଣ କରିଥିଲେ। ପିଲାଟି ଦିନରୁ ତାଙ୍କର ଅଭିନୟ ପ୍ରତି ପ୍ରବଳ ଆଗ୍ରହ ରହିଥିଲା। ଏଥିପାଇଁ ସେ 11 ବର୍ଷ ବୟସରେ ତାଙ୍କ କ୍ୟାରିୟର ଆରମ୍ଭ କରିଥିଲେ। ଶିଶୁ କଳାକାର ଭାବେ ତାଙ୍କ ଅଭିନୟ ଦର୍ଶକଙ୍କୁ ଖୁବ୍ ପସନ୍ଦ ଆସିଥିଲା। ଏହାପରେ ସେ ଅନେକ ଟିଭି ସିରିଏଲ ପାଇଁ ଅଭିନୟ କରିଥିଲେ। ଏପରିକି ଅଭିନୟ ପାଇଁ ତାଙ୍କୁ ଅନେକ ପୁରସ୍କାର ମଧ୍ୟ ପ୍ରାପ୍ତ ହୋଇଥିଲା। ତେବେ ଦୁଃଖର ବିଷୟ ଏହା ଥିଲା ଯେ ମାତ୍ର 33 ବର୍ଷ ବୟସରେ ଆଜିର ଦିନରେ ଆଦିତ୍ୟଙ୍କର ଦେହାନ୍ତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।